ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ପିସାପୁର ରୁଦ୍ର। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଏଥିପାଇଁ ଯେ କାରଣ ଆଜି ଆମେ ଯାଉଛୁ ପାରାଦୀପଗଡ଼ରେ। ରଜ ମହୋତ୍ସବର ବଡ଼ ଫେଷ୍ଟିଭାଲ ଆୟୋଜନ ହୋଇଛି, ଆପଣ ଜାଣିଥିବେ, କାରଣ ସେଠି ବହୁତ କମସେ କମ 3-4 ଜିଲ୍ଲାରୁ ଲୋକ ସବୁ ଆସିକିରି ମତଲବ ପାର୍ଟିସିପେଟ୍ କରୁଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆଜି ହେବାକୁ ଯାଉଛି। ତ ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ତ ଏବେ ଚାଲନ୍ତୁ ଆମେ ବାହାରିବା। ପଛରେ ଆମର ଘୋଡ଼ା ଥୁଆ ହେଇଛି, ସେ ଆମକୁ ନେଇକି ଯିବାର ସାହାଯ୍ୟ କରିବ। ତ ଲେଟ୍ସ ଗୋ, ଚାଲନ୍ତୁ ଯିବା ଆଉ ଡେରି ନକରି। ଭିଡ଼ିଓ ଟିକେ ଦେଖେଇଛି ଆପଣଙ୍କୁ, ଆଗରୁ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇବି, କାରଣ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଏଇଟା ହେବାକୁ ଯାଉଛି। ତ ଚାଲନ୍ତୁ ଯିବା। ରଙ୍ଗ ବସି ରାମ